ବନ୍ଧୁଗଣ, ବର୍ତ୍ତମାନ ବହୁତ କିଛି ଲୋକ ଅଛନ୍ତି, ସେମାନଙ୍କର ଚୁଟି ଧଳା ହେଇଯାଉଛି। ତ ସେଇ ଧଳା ଚୁଟିକୁ କଳା ଚୁଟିରେ ପରିଣତ କରିବା ପାଇଁ ଆପଣ ବହୁତ ବ୍ୟସ୍ତତା ଅନୁଭବ କରୁଛନ୍ତି। କିପରି ଆପଣ ଧଳା ଚୁଟିରୁ କଳା ଚୁଟିରେ ପରିଣତ କରିବେ, ତା ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ଯାହାଦ୍ୱାରା ଆପଣ କୌଣସି ଉପଯୋଗିତା ପାଇପାରୁନାହାନ୍ତି। ତ ବିଭିନ୍ନ ପ୍ରକାର ଔଷଧ ସେବନ କରୁଛନ୍ତି, ବିଭିନ୍ନ ପ୍ରକାରର ତେଲ ୟୁଜ୍ କରୁଛନ୍ତି, କୌଣସି ଫଳ ପାଇପାରୁନାହାନ୍ତି। ଆପଣମାନେ ଅନେକ ସମୟରେ କୌଣସି ପାର୍ଟିରେ ଯାଇଥାନ୍ତି, ଯଦି ଆପଣଙ୍କ ଚୁଟି ଧଳା ହେଇଥିବ, ଆପଣଙ୍କ ମନ ଭିତରେ ରହୁଥିବ, ମୋ ଚୁଟି ଧଳା ଦେଖି କେହି କହୁଥିବେ କି ମୁଁ ବୁଢ଼ା ହେଇଗଲିଣି ବୋଲି। ତ ଏଇସବୁ ମନ ଭିତରେ ଭ୍ରାନ୍ତ ଧାରଣା ରହିଥାଏ, ଯାହା ଆପଣଙ୍କୁ ଟାଣି ଆଣିଥାଏ ଆପଣ କିପରି ଧଳା ଚୁଟିକୁ କଳା ଚୁଟିରେ ପରିଣତ କରିବେ। ଆପଣମାନେ ଜାଣିଥିବେ, ଚୁଟିକୁ କଳା କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ଔଷଧ, ଶ୍ୟାମ୍ପୁ, ତେଲ ବିକ୍ରି ହେଉଛି, ଯାହାକୁ ଆପଣ ବ୍ୟବହାର କରି ଆପଣଙ୍କ ଚୁଟିକୁ କଳା କରିଦେଉଛନ୍ତି। ଏହା ଯେତେ ଦିନ ଯାଏ ବ୍ୟବହାର କରୁଥିବେ, ସେତେ ଦିନ ଯାଏ ଚୁଟି କଳା ହେଇଥିବ। ଯେଉଁ ଦିନଠୁ ବନ୍ଦ କରିଦେବେ, ସେଇ ଦିନଠୁ ଚୁଟି ଧଳା ହେବ। ଏଥିରେ ଆପଣଙ୍କର ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ, କିଛି ଲାଭଦାୟକ ହୋଇନଥାଏ। ତ ଶ୍ୟାମ୍ପୁ, ତେଲ, ବିଭିନ୍ନ ପ୍ରକାର ଔଷଧ, ତ ଆପଣଙ୍କ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ, କିନ୍ତୁ ଏହାର କିନ୍ତୁ ଲାଭଦାୟକ ହୋଇନଥାଏ। ଯେତେ ପର୍ଯ୍ୟନ୍ତ ବ୍ୟବହାର କରି ଚାଲିଥିବେ, ସେତେ ପର୍ଯ୍ୟନ୍ତ ଆପଣ ଚୁଟି କଳା ହୋଇ ରହିଛି। ଯେବେ ତ ଆପଣ ଛାଡ଼ିଦେବେ, ପୁଣି ଧଳା ହେଇଯିବ। ଯେଉଁ ଭଳି ପୂର୍ବ ଭଳି ରଙ୍ଗ ଥିବ, ଯେଉଁ ଚୁଟିର ରଙ୍ଗ ଯେଉଁ ଯାହା ଥିବ, ପୁଣି ସେଇଭଳି ହେଇଯାଉଛି। ଆମେ ଆପଣମାନଙ୍କୁ କିଛି କହି ରଖିବୁ, ଯାହା ଆପଣଙ୍କୁ ଘରେ ଅତି ସହଜରେ ଧଳା ଚୁଟିରୁ କଳା ଚୁଟିରେ ପରିଣତ କରିବା ସହଯୋଗ କରିବ। କିନ୍ତୁ ଏଭଳି କ'ଣ ଜିନିଷ ଅଛି, ଯେଉଁଗୁଡ଼ିକୁ ଆମେ ବ୍ୟବହାର କଲେ ଆପଣଙ୍କର ଚୁଟି ଧଳା ଚୁଟିରୁ କଳା ଚୁଟିରେ ପରିଣତ ହୋଇପାରିବ? କହିବାକୁ ଗଲେ ଦୁଇଟି କାରଣରୁ ଚୁଟି ପାଚିଥାଏ। ପ୍ରଥମତଃ, ଶରୀରର ମେଲାନିନ୍ର ପରିମାଣ କମିଲେ ଚୁଟି ଧଳା ପଡ଼ିଯାଏ ଓ ଆମ ମଥାରେ ଥିବା ଚୁଟି ପାଚିଯାଏ। ଦ୍ୱିତୀୟରେ, ଅତ୍ୟଧିକ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ଚୁଟି ପାଚିଥାଏ। ମୁଁ ମୋର ପୂର୍ବ ଭିଡ଼ିଓରେ ଛାଡ଼ିଥିଲି ମେଲାନିନ୍ କେଉଁ ଖାଦ୍ୟ ଖାଇଲେ ବଢ଼େ ଓ କେଉଁ ଖାଦ୍ୟ ଖାଇଲେ କମେ। ଯଦି ଆପଣ ମୋ ଭିଡ଼ିଓକୁ ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓକୁ ଦେଖି ନିଅନ୍ତୁ। ଆପଣ ଯଦି ଚୁଟି ପାଚିଛି, ତ ଆପଣଙ୍କର ମେଲାନିନ୍ର ପରିମାଣ କମିଯାଇଛି। ତେଣୁ ମେଲାନିନ୍ର ପରିମାଣ ବଢ଼ିବାକୁ ହେଲେ କେଉଁ କେଉଁ ଖାଦ୍ୟ ଖାଇବେ? ତ ବିଶେଷ କରି ସବୁଜ ପନିପରିବା। ସକାଳୁ ଆପଣ ଆମ୍ଲା ଜୁସ୍ କରି ପିଅନ୍ତୁ। ଦୁଇଟି ଆମ୍ଲା ନେଇ ଏକ ଗ୍ଲାସ୍ ପାଣିରେ ଜୁସ୍ କରି ପିଅନ୍ତୁ, ଯାହା ଆପଣ ଯଦି ଧଳା ଚୁଟି ହୋଇଥିବ, କଳା ଚୁଟି କରିବାରେ ସାହାଯ୍ୟ କରେ। ସବୁଠୁ ସହଜ ଓ ସୁବିଧା ଉପାୟ ହେଲା ଲିମ୍ବ ତେଲ। ଲିମ୍ବ ତେଲ ପ୍ରତିଦିନ ବ୍ୟବହାର କରନ୍ତୁ, ଯାହା ଆପଣ ମୁଣ୍ଡରେ ଥିବା କେଶର କେଶକୁ ବହଳିଆ କରିବ ଏବଂ ଆପଣ କେଶକୁ କଳା ରଖିବାରେ ବହୁତ ସହଯୋଗ କରିବ। ତ ପ୍ରତିଦିନ ଆପଣଙ୍କ କେଶରେ ଲିମ୍ବ ତେଲ ମାରନ୍ତୁ, ଦେଖନ୍ତୁ ଆପଣଙ୍କର ରିଆକ୍ସନ୍ଟା କିଭଳି ହେଉଛି। ତ ତାପରେ ଆପଣ ନିଶ୍ଚିତ ଭାବରେ ଲାଭଦାୟକ ହେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରିଅଲ୍ ମେଡ୍ ଟିପ୍ସ ଏଇଭଳି ଭାବରେ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିବ।